ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ବଞ୍ଚାଇ ଦିଅନ୍ତୁ। ସେ ଲୋକଟା ମୋ ପଛରେ ପଡ଼ିଯାଇଛି, ପ୍ଲିଜ୍ ମୋତେ ଟିକେ ବଞ୍ଚାଇ ଦିଅନ୍ତୁ। କ'ଣ ହେଇଛି? ତମେ ଗୋଟେ ଝିଅ ପିଲାଟେ ସଞ୍ଜ ବେଳେ ଏକା ଏଠି? ମୋ ଶ୍ୱଶୁରଙ୍କ ସହିତ ମୁଁ ମନ୍ଦିରକୁ ଆସିଥିଲି, ମୋ ଶ୍ୱଶୁର ସେ ପାଖରେ ରହିଗଲେ, ହେଲେ ଏ ଲୋକଟା ମୋତେ ଏକୁଟିଆ ଦେଖି ମୋ ପଛରେ ପଡ଼ିଯାଇଛି, ପ୍ଲିଜ୍ ମୋତେ ଟିକେ ବଞ୍ଚାଇ ଦିଅନ୍ତୁ। ପଶୁଗୁଡ଼ା ଆଜିକାଲି ବଣରେ ରହୁନାହାନ୍ତି ମ୍ୟାଡ଼ାମ, ଏମିତି ରାସ୍ତା ଉପରକୁ ଉଠି ଆସିଲେଣି, ମାଉଁସ ଗନ୍ଧ ନାକରେ ବାଜିଲେ ପଛରେ ପଡ଼ିଯିବେ। ଏଇ କଣ ଆପଣଙ୍କର ମଣିଷ ପଣିଆ? ମୁଁ ବଞ୍ଚିବା ପାଇଁ ଡହଳ ବିକଳ ହଉଛି, ଅଥଚ ଆପଣ ମଦ ପିଉଛନ୍ତି। ତମକୁ ବଞ୍ଚାଇବା ପାଇଁ ମୁଁ କଣ ଠିକା ନେଇଛି? ନିଜକୁ ନିଜେ ବଞ୍ଚାଅ। ଆପଣ ବୁଝୁନାହାନ୍ତି କାହିଁକି, ମୁଁ ଜଣେ ନାରୀ। ହଁ, ତମେ ଜଣେ ନାରୀ, ସେଇ ନାରୀ ତମେ ଯୋଉ ନାରୀ ଗର୍ଭରେ ପୁରେଇ ଜନ୍ମ କରେ, ଛାତିରେ ଅମୃତ ଦେଇ ମଣିଷ ତିଆରି କରେ, ସେ ନାରୀ ଆଜି ଏତେ ଦୁର୍ବଳ କାହିଁକି? ଆରେ ଯିଏ ଗଢ଼ିଛି କିଛି, ସେ କଣ ଭାଙ୍ଗି ପାରିବନି? ସବୁଠି ସବୁ ଜାଗାରେ କେହି ନା କେହି କାହାକୁ ସାହାଯ୍ୟ ମାଗୁଛି। ବଞ୍ଚାଅ, ବଞ୍ଚାଅ, ମୋତେ ବଞ୍ଚାଅ। କେତେ ଦିନ ପର ଉପରେ ନିର୍ଭର କରି ବଞ୍ଚିବ? କେତେ ଦିନ? ମରିଲେ ମରିବ। ପଥର ଉଠାଅ, ଲାଠି ଉଠାଅ, ଡର ତୁମ ପାଖ ବି ମାଡ଼ିବନି। ଉଠାଅ, ଆରେ ଉଠାଅ ହାତ। ମୁଁ ତ ପଛରେ ଗୋଡ଼େଇଛି, ତୁ ଆସି ଏଇଠି ଠିଆ ହେଇଛୁ? ଚାଲ ଚାଲ, ତତେ ଠିକଣା ଜାଗାରେ ପହଞ୍ଚିଦେଲେ ମୋ କାମ ଶେଷ। ଏବେ ଚାଲ ଭାଇ। ହରମ ଯଦି ତୁ ମୋ ଉପରକୁ ହାତ ଉଠେଇଦେଲୁ, ହରମ ଯଦି ତତେ ଦିନ ଅଛି, ତୋ ଭଉଣୀ ଯଦି କେହି ଏମିତି ଉଠେଇ ନେଇ ଯାଉଥାନ୍ତା, ତାହେଲେ ତୁ କଣ ଏମିତି ଚାଲି ଯାଇଥାନ୍ତୁ? ଆଜି ମତେ ଭାଇ ବୋଲି ଡାକି ନେଇଛି ଏଇ ଜାଗାରେ, ତୁ ରହିଗଲୁ ଲୋ ସବୁଦିନ ପାଇଁ, ତୋରେ ଭାଇର ଛାତି ଭିତରେ ତୁ ରହିଗଲୁ। ଭଗବାନ କରନ୍ତୁ ଯେତେବେଳେ ତୋ ପାଖରେ ଏମିତି ବିପଦ ଆସି ପହଞ୍ଚିବ, ତୋରେ ମଧୁଆ ଭାଇଟା ତୋର କାମରେ ଆସିବ, କାମରେ ଯଦି ଭଉଣୀ ବୋଲି ଭାବୁଛ, ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ରଖିବ। ରଖିବି, ତୁ ଯାହା କହିବୁ ମୁଁ ସବୁ ରଖିବି। କହ, ଆଜିଠାରୁ ଏ ମଦ ଗୁଡାକ ତମେ ଜମା ପିଇବନି। କୁହ, ତମେ ମୋ କଥା ରଖିବ ପାରିବ? ତମେ କୁହ। ଆଜିଠୁ ତୋରେ ଭାଇ ସେ ବିଷ ଗୁଡା ଆଉ ଜମା ପିଇବନି। ମୁଁ ତତେ କଥା ଦଉଛି, ପିଇବନି, ସେ ଜମା ପିଇବନି।